ନମସ୍କାର। ଗୋଟେ କଥା କହିବାକୁ ଚାହୁଁଛୁ। 28 ଅକ୍ଟୋବର କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏ ଚନ୍ଦ୍ରଗ୍ରହଣରେ କ'ଣ ଘଟିବ, ଆପଣମାନଙ୍କୁ କହିବାକୁ ଚାହୁଁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ ନିଶ୍ଚିତ କରିବେ। କିଛି ନାହିଁ, ଏଇ ପାଞ୍ଚଟି ଘଟଣା ନିଶ୍ଚିତ ଘଟିକି ରହିବ ବିଶ୍ୱରେ। କ'ଣ ହେବ? ଚନ୍ଦ୍ରଗ୍ରହଣ ପରେ ଯେଉଁ 6 ମାସ ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଡେଞ୍ଜରସ୍ ସିଚୁଏସନ୍ ବା ସାବଧାନ ରହିବାକୁ ପଡ଼ିବ। ଏକ, ବିଶ୍ୱରେ ଯେକୌଣସି ସ୍ଥାନରେ ଗୋଟିଏ ବଡ଼ ଧରଣର ଭୂମିକମ୍ପ ହେଉ, ରିକ୍ଟର ସ୍କେଲେ 7.2 ନେଇ 7.5 ହେଇପାରେ। ଦୁଇ, ଗୋଟିଏ ବଡ଼ ମହାମାରୀ ଆସିପାରୁ। ତିନି, କୌଣସି ଜାଗାରେ ଗୋଟିଏ ବିରାଟ ସୁନାମି ବା ବଡ଼ ବାତ୍ୟାର ଆଶଙ୍କା ରହିପାରେ। ଚାରି, ରାଜନୀତିକ ଅସ୍ଥିରତା ଦେଖା ଦେଇପାରେ। ପାଞ୍ଚ, ଯୋଉ ତୃତୀୟ ବିଶ୍ୱଯୁଦ୍ଧ କଥା କୁହାଯାଉଛି, ଏ ଚନ୍ଦ୍ରଗ୍ରହଣ ପରେ ଏ ତୃତୀୟ ବିଶ୍ୱଯୁଦ୍ଧ, ୱାର୍ଲଡ ୱାର୍ 3 ଅଧିକାଂଶ ବଢ଼ିଯାଇପାରେ ବା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ରହିଛି। ଯେକୌଣସି ମୁହୂର୍ତ୍ତରେ ହେଇପାରେ ତୃତୀୟ ବିଶ୍ୱଯୁଦ୍ଧ ଏ ଚନ୍ଦ୍ରଗ୍ରହଣ ପରେ। ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଆଣିବ, ବିଶ୍ୱ ପାଇଁ ଡେଞ୍ଜରସ୍ ସିଚୁଏସନ୍ ସୃଷ୍ଟି କରିବ ବା ନାହିଁ ନଥିବା ପରିସ୍ଥିତି ସୃଷ୍ଟି କରିବ। ଉତ୍ତରାଖଣ୍ଡଠୁ ହିମାଳୟ ପାଦଦେଶ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ, କାରଣ ବାଦଲ ଫଟା ବର୍ଷା ସେଠି ହେଇପାରେ ବା ଭୂସ୍ଖଳନ ମଧ୍ୟ ହେଇପାରେ, ଯାହାଦ୍ୱାରା ବହୁତ ଲୋକଙ୍କ ଜୀବନ ଯାଇପାରେ। ତେଣୁକରି ସାବଧାନ ରହିବାକୁ ପଡ଼ିବ। ଚନ୍ଦ୍ରଗ୍ରହଣର ଯେଉଁ 6 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ସଙ୍କଟାପୂର୍ଣ୍ଣ ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ନିଶ୍ଚିତ ଗୋଟେ ସେୟାର କରିବେ। ଜୟ ଜଗନ୍ନାଥ।